ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସାଧୁ ସନ୍ନ୍ୟାସୀମାନେ କାହିଁ କେଉଁ କାଳରୁ ମଠ ମନ୍ଦିର କରି ଅବସ୍ଥାନ କରୁଥିବା ବେଳେ ସେମାନଙ୍କ ଆବର୍ତ୍ତମାନରେ ଶ୍ରଦ୍ଧାଳୁମାନଙ୍କ ସେହି ସାଧୁ ସନ୍ନ୍ୟାସୀମାନଙ୍କ ପ୍ରତି ଥିବା ବିଶ୍ୱାସ ଭକ୍ତି ହିଁ ସେହି ମଠ ମନ୍ଦିରକୁ ପ୍ରସିଦ୍ଧ କରିଛି। ସେଭଳି ଏକ ପ୍ରସିଦ୍ଧ ମଠ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ପଞ୍ଚାୟତରେ। ଆସନ୍ତୁ ଦେଖିବା ଗୋବିନ୍ଦ ଗୋସ୍ୱାମୀ ମଠର ଅଲୌକିକ କାହାଣୀ ସମ୍ପର୍କରେ ଏହି ସ୍ୱତନ୍ତ୍ର ରିପୋର୍ଟରେ। ହେଉଛି ମହୁ ଗ୍ରାମରେ ଥିବା ଗୋବିନ୍ଦ ଗୋସ୍ୱାମୀଙ୍କ ମଠ, ଯେଉଁଠି ସିଦ୍ଧ ପୁରୁଷ ଗୋବିନ୍ଦ ଗୋସ୍ୱାମୀ ଜୀବନ୍ତ ସମାଧି ନେବା ସହିତ ତାଙ୍କ ଆରାଧିତ ଠାକୁର ଅଷ୍ଟାଧାତୁରେ ନିର୍ମିତ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ଲୋକକଥା ଅନୁଯାୟୀ ମହୁ ଗ୍ରାମରେ ଜେନାସାହି ଓ ବେଲପାଳ ଗ୍ରାମରେ କିଛି ବ୍ୟକ୍ତି ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ଦୁଇ ଶିଶୁଙ୍କୁ ଦେଖିଥିଲେ। ଏକ ବିଷବୃକ୍ଷର କ୍ଷୀରକୁ ଗୋବିନ୍ଦ ଗୋସ୍ୱାମୀଙ୍କ ସହିତ ଅନ୍ୟ ଜଣେ ଶିଶୁ ପାନ କରୁଥିବା ଦେଖିଥିଲେ। ବିଷବୃକ୍ଷର କ୍ଷୀର ପାନ କରୁଥିବା ଶିଶୁଟି ନିଶ୍ଚିନ୍ତ ଭାବେ ଅଲୌକିକ ପ୍ରତ୍ୟାହ୍ବାନ ଶିଶୁ ଓ ନିଶ୍ଚିନ୍ତ ଭାବେ ସେ ଭଗବାନଙ୍କ ବରଦାନ ଭାବି ସେହି ଶିଶୁ ଗୋବିନ୍ଦ ଗୋସ୍ୱାମୀଙ୍କୁ ଭକ୍ତିପୂତ ଭାବେ ପ୍ରଣିପାତ କରି ତାଙ୍କୁ ପ୍ରଥମେ ବେଲପାଳ ଓ ପରେ ମୋହ ଆଣିଥିଲେ। ଏଠାରେ ବାବା ଗୋବିନ୍ଦ ଗୋସ୍ୱାମୀଙ୍କ ଅଲୌକିକତାକୁ ଅନେକ ପରୀକ୍ଷା ମଧ୍ୟ କରାଯାଇଛି। କାହାର ରୋଗ ହେଲେ ଅବା କାହାର କିଛି ଚୋରି ହୋଇଗଲେ ସେ ଗଞ୍ଜେଇ ଭୋଗ କରି ଗୋବିନ୍ଦ ଗୋସ୍ୱାମୀଙ୍କ ନିକଟରେ ସମର୍ପିତ ହେଲେ ବାବା ତାହାର ଫଳ ପ୍ରଦାନ କରିଛନ୍ତି ବୋଲି କୁହନ୍ତି ଶ୍ରଦ୍ଧାଳୁ। ଗୋବିନ୍ଦ ଗୋସ୍ୱାମୀ ମାଘ ପଞ୍ଚମୀ ଦିନ ଜୀବନ୍ତ ସମାଧି ନେଇଥିବା ବେଳେ ତାଙ୍କ ନିଦର୍ଶରେ ଜଣେ ନାପିତ ସମାଧି ଢାଙ୍କୁଣି ଦେଇଥିଲେ। ତେଣୁ ସେହି ଦିନଠାରୁ ଶ୍ରାଦ୍ଧ ଦିବସକୁ ମହୋତ୍ସବ ଭାବେ ପାଳନ କରାଯାଉଥିବା ବେଳେ ପ୍ରଥମେ ନାପିତମାନେ ଅର୍ଘ୍ୟ ଦେବା ପରେ ସାମୂହିକ ପୂଜା କରାଯାଏ। ଅଖଣ୍ଡ ବିଶ୍ୱାସ ଏବଂ ସେ ବିଶ୍ୱାସର ମଧ୍ୟ ଆଜିକା ଦିନରେ ଚାକ୍ଷୁଷ ପ୍ରମାଣ ରହିଛି। ଯାହାର ଯାହା ହଜି ଯାଇଥିବ, ଯିଏ ଯେକୌଣସି ବିପଦରେ ପଡ଼ିଥିବ, ସେତେବେଳେ ଚାରଣାରେ ଦିଅଣାରେ ଗଞ୍ଜେଇ ମାନସିକ କରୁଥିଲେ, ମୁଁ ଗଞ୍ଜେଇ ଠାକୁର ଦେବି ଚାରଣାରେ, ମୁଁ ଜିନିଷଟା ମିଳିଯାଉ, ମୋ ପୁଅ ଦେହଟା ଭଲ ହେଇଯାଉ। କିନ୍ତୁ ହେଇଯାଇଛି। ଗାଈ ହଜିଯାଇଛି କିମ୍ବା ପିଲା ହଜିଯାଇଛି, ବିଦେଶରୁ ପିଲା ଫେରୁନି, ଆକୁଳ କଣ୍ଠରେ ସମର୍ପିତ ଭାବରେ ଯିଏ ତାଙ୍କୁ ଡାକିଛି ତା ଫଳ ସାଙ୍ଗେ ସାଙ୍ଗେ ସିଏ ପାଇଛି। ବାବା ଗୋବିନ୍ଦ ଗୋସ୍ୱାମୀଙ୍କ ଅପାର କରୁଣା ରହିଛି। ଏଠାରେ ଯିଏ ଯାହା ମନସ୍କାମନା କରେ ତାହା ନିଶ୍ଚିତ ଭାବେ ସଫଳ ହୁଏ। ରୋଗ ହେଉ ଅବା ଚୋରି, ବାବାଙ୍କ ନିକଟରେ ଗୁହାରି କରିଲେ ତା ପୂରଣ ହୋଇଯାଏ। 12 ମାସରେ 13 ପର୍ବ ଭଳି ବାବା ଗୋବିନ୍ଦ ଗୋସ୍ୱାମୀଙ୍କ ମହୋତ୍ସବ ମଧ୍ୟ ମହୁ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଧୁମଧାମରେ ପାଳିତ ହୋଇଥାଏ। ମୋର ବହୁତ ଆଶା। ମୋ ଜନ୍ମରୁ ମୁଁ ମୋ ପିଲାବେଳୁ ମୋ ବାପା ମା ଯାହା ଶିଖେଇଛନ୍ତି, ମୁଁ କେବେ ଗୋବିନ୍ଦ ଗୋସାଇଁ ଛାଡ଼ିକି। ମୋ ପୁଅ ଆର୍ମିରେ ଯାଇଛି, ସାନ ପୁଅ। ମୁଁ ଗୋବିନ୍ଦ ଗୋସାଇଁକି ଡାକିନି, ମୁଁ କହିନି କେମିତି ମୋ ପୁଅ ପାଇଯାଉ। ସେ ବି ପାଇଗଲା। ତାରି ନାଗି ମୋର ଘର ଦ୍ୱାର କୁଆଡ଼େ କ'ଣ ହେଉଛି। ଆଉ ସେ ଗୋବିନ୍ଦ ଗୋସାଇଁଙ୍କ ପାଇଁ ମୋ ବଡ଼ ପୁଅ MBA କରିକିରି କମର୍ସ ଚାକିରି କରିଛି, 50,000 ଦରମା ପାଉଛି। ଆଉ ମଝିଆ ପୁଅ ତାଙ୍କରି ଗୋବିନ୍ଦ ଗୋସାଇଁଙ୍କ ନାଗି ସେ MCA କରିକି ସଫ୍ଟୱେୟାର ଇଞ୍ଜିନିୟର ହେଇଛି। ମୋର ଗୋଟେ ନିଜର ଅନୁଭୂତି ଅଛି। ମୋ ଦେହ ଖରାପ ଥିଲା 2013 ମସିହାରେ, ମୁଁ ପଡ଼ିଥିଲି। ମୁଁ ଯେତେବେଳେ ଡାଇଲିସିସ୍ ହେଲି, ସେତେବେଳେ ମୋ ବାବାଙ୍କୁ ଯେତେବେଳେ କଷ୍ଟ ହେଲା, ଫୁଟେଇଲେ ବଡ଼ କଷ୍ଟ ହେଲା। ମୋ ବାବାଙ୍କୁ ଡାକିଲା ପରେ ବାବା କହିଲେ, ଆରେ ମୁଁ ନଥିଲି, 2 ଦିନ ହେଲା ପୁରୀ ପଳେଇ ଯାଇଥିଲି, ତୋର ଅବସ୍ଥା ଏମିତି ହେଇଗଲା। ଆଣିଲୁ ଆଲୁ ସେ ତୁଳସୀ ବାଡ଼ିଟା ଟିକେ ଆଣିଲୁ। ସେ ଏତିକି କହିଛନ୍ତି, ଗୋଟେ କୁକୁର ମୁଁ ଦେଖିଲି ନାଙ୍ଗୁର ହଲେଇ ହଲେଇ ପଳେଇଗଲା। ବାବା କହିଲେ, ଏଥର ଭଲ ହେଇଯିବ, ତୋର କିଛି ନାହିଁ। ତା ପରଠୁ ମୁଁ ଆଉ ବି ମୋର କଷ୍ଟଟା ମୁଁ ଅନୁଭବ ନିଜେ ମୁଁ ଜାଣିପାରିଲି ନାହିଁ। ମୁଁ ଭଲ ହେଇକି ଘରକୁ ଫେରିଲି। କେହି ବି ଚିନ୍ତା କରିନଥିଲି ମୁଁ ବଞ୍ଚିବି ବୋଲି। ବାବାଙ୍କ ଆଶୀର୍ବାଦରୁ ସେତକ ମୋର କିଏ ଗୋଟେ ତିକ୍ତ ଅନୁଭୂତି ଆଜ୍ଞା। ଏହି ମହୋତ୍ସବ ଦର୍ଶନ ନିମନ୍ତେ ସକାଳୁ ସଞ୍ଜ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ମନ୍ଦିର ପରିସର ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥାଏ। ଶ୍ରଦ୍ଧାଳୁମାନେ ବାବାଙ୍କ ନିକଟରେ ଗଞ୍ଜେଇ ଭୋଗ କରି ହାରି ଗୁହାରି କରୁଥିବା ନଜର ରହିଛି। ଆଳିରୁ ପ୍ରଭୁ କଲ୍ୟାଣ ସେନାପତି, ଏମ୍ବିସି ଟିଭି।